କଥା କହୁଛ ଏଇଟା କହନା। ଖରାପ ହବନି ପୁଅ, ଖରାପ ହବନି। ସେ ଆକ୍ଚୁଆଲି ମୋ ଭାଣିଜୀର ୱେଡିଂ ସୁଟ୍ ହବ ତ। ହଁ ଦେଖ, ମୋ ଏକ୍ସ ଗାର୍ଲଫ୍ରେଣ୍ଡ ର ତା ଏକ୍ସ ବୟଫ୍ରେଣ୍ଡ ର ତା ଏକ୍ସ ଗାର୍ଲଫ୍ରେଣ୍ଡ ର ଝିଅ ଯିଏ, ଆଚ୍ଛା, ସିଏ ହଉଛି ମୋ ଭାଣିଜୀ। ତାରି ସୁଟ୍ ହବ। ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। କଣ ବୁଝିଲ କହିଲ? ତାମାନେ ଟ୍ରିପଲ ଏକ୍ସ। ଛାଡ଼ ପୁଅ, ଖରାପ ହେବନି। ଆଚ୍ଛା, ତମ ବଜେଟ ଟା କେତେ? बजेट टा सार आपनको पाखापाखि हाराहारी मिनिमम फिजिकली एक्सट्रीमली लाखे टका पड़िଯିବ। ଏଇଟା ଲକ୍ଷେ? ଓଡିଆ ବାଲା ଅଧିକା ପଇସା ନଉଛନ୍ତି, କଲମ୍ବିଆରୁ ମଗେଇଦବା ଆଉ। ମଉସା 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 ଶୁଣନ୍ତୁ, ମଉସା ଶୁଣନ୍ତୁ, ଆପଣ ଏମିତି ହଠାତ୍ ପଳେଇଲେ କଣ ହବ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା କହିଲି ମାନେ ତାର କଣ ସୁବିଧା ସୁଯୋଗ ଅଛି ସେ କଥାଟା ନ ବୁଝିକି ଆପଣ ପଳେଇଲେ କଣ ବୁଝିବେ? କଣ କଣ ସବୁ ସୁବିଧା ଅଛି? ନାଇଁ ନାଇଁ, ମୁଁ ସୁବିଧା ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ କହିଛି ମାନେ ଆପଣଙ୍କର ଯୋଉ ବାହାଘରଟା ହବ